ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଲା ଆମ ଗାଁ ଗାଈଧାର ନଦୀ। ଏଇଠି ଯଦି ବର୍ଷା ହେଲେ ବହୁତ ପ୍ରବଳ ପାଣି ଯାଏ। ଦେଖିପାରୁଥିବେ ଏଇଟା ଆମର ଗାଈଧାର ନଦୀ। ଏଇଠି ବଡ଼ ବ୍ରିଜ୍ ଅଛି ପାଖରେ। ଏଇଟା ହେଲା ଆମ ଗାଈଧାର ନଦୀ। ଦେଖିପାରୁଥିବେ ଆପଣମାନେ କେତେ ପାଣି ଚାଲିଛି, ବହୁତ ପାଣି ଚାଲିଛି ଏଇଠି। ଏଇଟା ଦେଖିପାରୁଥିବେ ଏଇଟା ଆମର ୱାଟର ଟ୍ୟାଙ୍କ, ପାଣି ଟାଙ୍କି। ଏଠିରୁ ପାଣି ସପ୍ଲାଇ ହେବାର ଥିଲା କିନ୍ତୁ ଏଇଟା ହେଇପାରିଲାନି, ରିଜେକ୍ଟ ହେଇଗଲା। ଦେଖିପାରୁଥିବେ ଏଇଟା, ଦେଖିପାରୁଥିବେ ଆପଣ ଏଇଟା ହେଲା ୱାଟର ଟ୍ୟାଙ୍କ, ଯେଉଁଟା ଆମର ପାଣି ଟାଙ୍କିର ତାର ସିଡ଼ି। ଓ ମାଇ ଗଡ୍, ଭାଇ ଡର ଲାଗୁଛି, କହିଲେ ପୁଣି ଭୁସୁଲି ଯିବ ନା କେମିତି। ନାଇଁ ଭାଇ ଡର ଲାଗୁଛି, ଚୁରମା ହେଇଯାଇଛି। ମୋ ଗାଡ଼ି ମାନେ ସେ ବାପାଙ୍କ ଗାଡ଼ି, ବାପାଙ୍କ ଗାଡ଼ି ହେଉଛି ବର୍ତ୍ତମାନ। ଆଜି ମୋ ଗାଡ଼ି ତ ମୋ ବାଇକ୍ କାଢ଼ିନି ଆଜି, କାହିଁକିନା ବର୍ଷା ବହୁତ ହେଉଛି। ଏଇଟା ହେଲା ଆମର ଏଇଟା ଆମ୍ବ ତୋଟା। ଦେଖିପାରୁଥିବେ ଏଇଟା ସବୁ ଆମ୍ବ ଗଛ। ଏଇଠି ଅନେକ ପ୍ରକାର ଆମ୍ବ ଅଛି, ଅନେକ ପ୍ରକାର ମିଠା ଅଛି, ଖଟା ଅଛି, ବହୁତ ପ୍ରକାର ଆମ୍ବ ଅଛି। ଦେଖିପାରୁଥିବେ ଆପଣମାନେ, ଦେଖିବେ ନା ଗାଈଧାର ନଦୀର ବ୍ରିଜ୍ କେତେ ବଡ଼ ଅଛି। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଆଉ ଓପୋ A31 ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।